ପାଖରେ ଗରା ଆଗରେ ପୋଲ, ପାଣି ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ଦୂର, ଚୁଆରୁ ଚାଲିଛି ପାଣି ସଂଗ୍ରହ। ଜଣେ ପାଣି ନେବା ପରେ ଅନ୍ୟ ଜଣଙ୍କୁ ଅପେକ୍ଷା କରିବାକୁ ପଡେ। ପାଣି ଝରିଆ ଅନ୍ୟ ଜଣଙ୍କ ମାଠିଆରେ ପୁରେ। ଜଳକଷ୍ଟ ଭଳି ବିକଳ ଦୃଶ୍ୟ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଧକୋଟା ପଞ୍ଚାୟତର ଭାଲକୁମା ଗାଁରେ। ଗାଁରେ ପାଖାପାଖି 350 ପରିବାର ବସବାସ କରନ୍ତି, ମାତ୍ର ଗାଁରେ ଉତ୍କଟ ହୋଇଛି ଜଳକଷ୍ଟ। ଗ୍ରାମବାସୀ ଏହି ନାଳ ପାଣିରେ ଗାଧୁଆ ପାଧୁଆ କରୁଥିବା ବେଳେ ପିଇବା ପାଣି ଏଠି ଚୁଆରୁ ସଂଗ୍ରହ କରିଥାନ୍ତି। ଅନ୍ୟପଟେ ପାଣି ପାଇଁ ଏହି ଦୁର୍ଗମ ରାସ୍ତା ଦେଇ ଯାଆସ କରିଥାନ୍ତି। ଗାଁକୁ ନା ଭଲ ରାସ୍ତା ଖଣ୍ଡି ଅଛି, ନା ଅଛି ପାନୀୟ ଜଳ ଯୋଗାଣ। ପାଣି କିଛି ସୁବିଧା ନାହିଁ, ପାଇପ ପାଣି ବି ଆସୁନି, ଆଉ ଏଠି ଚୌକାରୁ ପାଣି ନେଲେ ବି ଦେହ ପା ଖରାପ ହୁଏ। ବର୍ଷା ଦିନରେ ବି ପାଣି ପାଇଁ ଆସିବନି, ଗୋଳିଆ ପାଣିକି ନେଇକି ରୋଷେଇ କରୁ। ସେଠି ସୁବିଧା ହେଲେ ଆମେ ଇଏ ହୁଅନ୍ତୁ ଆଉ, ଏ ପାଣିର ଅସୁବିଧା ହେଉଛି, ଆଉ ପାଣି ଆମେ ରୋଷେଇବାସ କରିକି ଖାଇବା ପାଇଁ ବହୁତ ହଇରାଣ ହେଉଛୁ। ଆସିକି ନାଳ ପାଣି ନେଉଛୁ ଆମେ, ଆଉ ନାଳ ପାଣି ହେଲେ ରୋଷେଇ କରିକି ଖାଉଛୁ। ଆମେ ଚାହୁଁଛୁ ସରକାର ଆମକୁ କିଛି ସୁବିଧା କରନ୍ତୁ, ସୁବିଧା କଲେ ଆମେ ବହୁତ ଖୁସି ହେବୁ, ପାଣିର ବହୁତ ଅସୁବିଧା ହେଉଛି। ଗାଁକୁ ଜଳ ଯୋଗାଣ ପାଇଁ ପାଇପ୍ ବିଛା ଗଲା, ସ୍ଥାନେ ସ୍ଥାନେ ଷ୍ଟାଣ୍ଡ ପୋଷ୍ଟ ଓ ଟ୍ୟାପ୍ ବି ବସିଲା, ମାତ୍ର ଏହା ଅଚଳ, ଏଥିରୁ ବାହାରୁନି ପାଣି। ରାସ୍ତା ସମ୍ପ୍ରସାରଣ ଯୋଗୁଁ ଏଥିରୁ ଅନେକ ପାଇପ୍ ତାଡ଼ି ଦିଆଯାଇଛି। ଅନ୍ୟପଟେ ପିଇବା ପାଣି ପାଇଁ 3 ନଳକୂପ ରହିଛି, ମାତ୍ର ତାହା ବି ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇପଡ଼ିଛି। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ଚୁଆ ପାଣି ବ୍ୟବହାର କରୁଛନ୍ତି, ଯାହାକୁ ପିଇ ଅନେକଙ୍କ ଦେହ ଅସୁସ୍ଥ ହେଉଛି। ଅନ୍ୟପଟେ ଜଳକଷ୍ଟକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ଗାଁରେ ପାଣି ଆସୁଛି, ପାଇପ୍ ଖଞ୍ଜିଛନ୍ତି ଯେ ପାଇପ୍ ଆସୁନି, ପାଣି ପାଣି ଆସୁନି। ଆମେ ଏଠିକି ଚୁଆ ତାଡ଼ିକି ପାଣି ନେଇକିନା ବ୍ୟବହାର କରୁଛୁ, ଆଉ ବର୍ଷା ଦିନେ ତ ବହୁତ ପ୍ରବଳ ଅସୁବିଧାରେ ଆସୁ, ଏଠିକି ଦିନେ ଦୁଇ ଦିନ ଲେଖା ପାଣି ନେଇପାରୁନି। ଆଜି ବି ଆସୁ, ବହୁତ ଅପରିଷ୍କାର ପାଣି ନେଇକି ଯାଉ, ସରକାର କିଛି ସୁବିଧା କଲେ ଆମେ ବହୁତ ଖୁସି ହେବୁ। ନାଇଁ ନାଇଁ ମିଛ କଥା ଆଜ୍ଞା, ମାନେ ପାଣି ଆକ୍ଚୁଆଲି ସମୁଦାୟ ଘଣ୍ଟେ ଚାଲେ, ଆମର ୱାଟର ସପ୍ଲାଏ ଘଣ୍ଟେ ଚାଲେ, ୱାଟର ସପ୍ଲାଏରୁ ଲୋକ ପାଣି ନିଅନ୍ତି, ତେଣୁ ସକାଳେ ଘଣ୍ଟେ ଚାଲେ, ସନ୍ଧ୍ୟାବେଳେ ଘଣ୍ଟେ ଚାଲେ। ଆପଣ ଏଇ ଟାଇମ୍ରେ ଆସୁଛନ୍ତି, ଟ୍ୟାପ୍ରେ ପାଣି ନାହିଁ, ତେଣୁ ଘଣ୍ଟେ ଚାଲିସାରିଛି, ତେଣୁ ଏ ଟ୍ୟାପ୍ରେ ପାଣି ନାହିଁ, ଏଇ ଟାଇମ୍ରେ ଟ୍ୟାପ୍ରେ ପାଣି ମିଳିବନି। ଖରାଦିନେ ପାଣି ପାଇଁ ଡହଳ ବିକଳ, ଘରେ ଘରେ ପାନୀୟ ଜଳ ଯୋଗାଣ ପାଇଁ ଅନୁଦାନ ଦେଉଛନ୍ତି କେନ୍ଦ୍ର ସରକାର, ମାତ୍ର ରାଜ୍ୟରେ କ୍ରିୟାନ୍ୱୟନ ଅଭାବରୁ ବଦଳୁନି ସ୍ଥିତି। କେବେ ଦୂର ହେବ ଗାଁ ଗାଁରେ ମହିଳାଙ୍କ ମାଠିଆ କଷ୍ଟ, ତାହା ଏବେ ବି ବଡ଼ ପ୍ରଶ୍ନ। କେଉଁଝର ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।